ସମସ୍ତଙ୍କୁ ମୋର ନମସ୍କାର। ଏଇଟା 2025ର ମାର୍ଚ୍ଚ ଫେବୃଆରୀରୁ ଯେଉଁ ପ୍ରାୟ ବହୁତ ଦିନ ହେଇଗଲାଣି, 7-8 ମାସ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ମୋବାଇଲ ଲୋକମାନଙ୍କର ବାଟରେ ଯିବା ଆସିବା ସମୟରେ ପଡ଼ିଯାଇଥାଏ, ସେମାନେ ଆସିକି ଥାନାରେ ଗୋଟେ ମିସିଂ ରିପୋର୍ଟ କରିଥିଲେ। ସେଇ ମିସିଂ ରିପୋର୍ଟର ଆଧାରରେ ଆମେ ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ ୟାର ଡିଟେକ୍ସନ୍ ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଏହାର ଚେଷ୍ଟାରେ ପ୍ରଚେଷ୍ଟାରେ ସେମାନଙ୍କୁ ତାଙ୍କର ମୋବାଇଲ ଗୁଡ଼ିକ କିଛି ମିଳିଯାଇଛି। ଆମକୁ ବର୍ତ୍ତମାନ 16ଟା ମୋବାଇଲ ମିଳିଯାଇଛି ଏବଂ ଆମେ ସେଇ ମାଲିକମାନଙ୍କୁ, ଯିଏ ଏହାର ମୋବାଇଲର ମାଲିକ, ସେମାନଙ୍କୁ ଆମେ ତାଙ୍କୁ ଡକେଇଛୁ ଏବଂ ଡକେଇକି ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ସେଇ ସମୟକୁ ସେମାନେ ସୁନିଶ୍ଚିତ ମନେ ପକାଇବେ, ଯେତେବେଳେ ତାଙ୍କ ମୋବାଇଲଟା ତାଙ୍କ ହାତରୁ ଖସି ଯାଇଥିଲା କିମ୍ବା ପଡ଼ିଯାଇଥିଲା ଆଉ ସେତେବେଳେ ସେମାନେ ଯେତେବେଳେ ତାଙ୍କ ପ୍ରିୟଜନମାନଙ୍କୁ ଯୋଗାଯୋଗ କରିପାରିନଥିଲେ ଏବଂ ସେତେବେଳେ ସେମାନେ ହତାଶ ହେଇଯାଇଥିଲେ। ଏବଂ ଆଜି ଯେତେବେଳେ ତାଙ୍କେ ସେଇ ମୋବାଇଲଟାକୁ ତାଙ୍କ ହାତରେ ପୁଣି ଥରେ ପାଇବେ, ସୁନିଶ୍ଚିତ ସେମାନେ ଖୁସି ଅନୁଭବ କରିବେ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ ସଦାସର୍ବଦା ପୋଲିସ ଜାଗ୍ରତ ଅଛି। ଆମେ ସବୁବେଳେ ଆପଣମାନଙ୍କ ସର୍ବସାଧାରଣ ସେବାରେ ଅଛୁ। ତେଣୁକରି ଆପଣମାନେ ଆମକୁ ସବୁବେଳେ ସହଯୋଗ କରନ୍ତୁ। ଆମେ ଆପଣମାନଙ୍କର ସହଯୋଗ ଆଶା କରୁଛୁ ଏବଂ ଆଶା କରୁଛି ଏଇ ଯେଉଁ ଆଗାମୀ ନୂଆ ବର୍ଷଟି ବି ସମସ୍ତଙ୍କ ପାଇଁ ସୁଖରେ କଟିବ। ଧନ୍ୟବାଦ।